ଚୋରା ଚଲାଣ ହେଉଥିବା ଜୀବନ୍ତ ବଜରକାପ୍ତା ଉଦ୍ଧାର। ଚାରି ଚୋରା ଚଳାଣକାରୀ ବନ ବିଭାଗ ହାତରେ ଧରାପଡ଼ି ଗିରଫ। ଉଦ୍ଧାର ବଜରକାପ୍ତାର ଓଜନ ପ୍ରାୟ 17 କିଲୋ ବୋଲି ମିଳିଥିବା ସୂଚନାରୁ ଜଣାପଡ଼ିଛି। ତେବେ କୌଣସି ସୂତ୍ରରୁ ଖବର ପାଇ ବାରିପଦା ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ପିଠାବଟା ରେଞ୍ଜରଙ୍କ ନେତୃତ୍ୱରେ ବନ ବିଭାଗର ଏକ ଟିମ୍ କୁଳିଅଣା ନିକଟସ୍ଥ ଏକ ଢାବାରେ ଡିଲ୍ ଚାଲିଥିବା ସମୟରେ ଚଢ଼ାଉ କରାଯାଇ ଜୀବନ୍ତ ବଜରକାପ୍ତା ଉଦ୍ଧାର କରାଯାଇଛି। ଏହି ଘଟଣାରେ 4 ଜଣ ଗିରଫ ହେବା ସହ ସେମାନେ ବ୍ୟବହାର କରୁଥିବା ଏକ ବୋଲେରୋ ଓ ଏକ କାର୍କୁ ମଧ୍ୟ ଜବତ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ସାରସକଣା ଅଞ୍ଚଳର ପ୍ରେମଖାଲା ମୁର୍ମୁ, ଗୋରୁ ମହିଷାଣୀ ଅଞ୍ଚଳର କୃଷ୍ଣଚନ୍ଦ୍ର ହାଁସଦା ଓ ବାଦାମ ପାହାଡ଼ ଅଞ୍ଚଳର ଶରତ କୁମାର ମହାନ୍ତ ଓ ପ୍ରଦୀପ କୁମାର ମାହାଙ୍କୁଡ଼। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବରକୁ ଭିତ୍ତି କରି ବନ ବିଭାଗ ପକ୍ଷରୁ ଏକ ଚଢ଼ାଉ କରାଯାଇ ଜୀବନ୍ତ ଅବସ୍ଥାରେ ଏହି ବଜରକାପ୍ତାଟିକୁ ଉଦ୍ଧାର କରିବାରେ ସକ୍ଷମ ହୋଇପାରିଥିଲା ବନ ବିଭାଗ। ତେବେ ଶିମିଳିପାଳ ଅଭୟାରଣ୍ୟରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ରହିଥିବା ସତ୍ତ୍ୱେ ଏହା କେମିତି ସମ୍ଭବ ହେଉଛି ବୋଲି ଏବେ ଆଲୋଚନା ଜୋର ଧରିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।